ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଏବେ ଉତ୍ତେଜନା କାରଣ ଗୋଟିଏ ବିବାଦୀୟ ମସ୍ଜିଦର ଭିତ୍ତିପ୍ରସ୍ତର ସ୍ଥାପନ। ତେବେ ଡିସେମ୍ବର 6ରେ କ'ଣ ହେଲା ନା ଜଣେ ବହିଷ୍କୃତ ନେତାଙ୍କ ସମର୍ଥକମାନେ ଗୋଟେ ନୂଆ ବାବ୍ରି ମସ୍ଜିଦ ପାଇଁ ନିୟୋ ପକେଇଲେ। ଆଉ ଏହି ଉତ୍ତେଜକ ଘୋଷଣା କରିଥିଲେ ଟିଏମ୍ସିରୁ ବହିଷ୍କୃତ ହୋଇଥିବା ନେତା ହୁମାୟୁନ୍ କବୀର। ରିପୋର୍ଟ କହୁଛି ଶହ ଶହ ସମର୍ଥକ ମୁଣ୍ଡରେ ଇଟା ବୋହି ସେହି ଜାଗାକୁ ଆସୁଥିବାର ଦେଖାଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ନେତା ଜଣକ ଦଳରୁ ବାହାରି ଯାଇଥିଲେ ତେବେ ପ୍ରଶାସନ ଏସବୁ ହେବାକୁ ଦେଲା କେମିତି? ରିପୋର୍ଟ ଅନୁସାରେ ଏହା ପଛରେ ସରକାରୀ ହାତ ଥିବାର ଅଭିଯୋଗ ହେଉଛି। ତେଣୁ ସନ୍ଦେହ ହେଉଛି ଯେ କବୀରଙ୍କ ବହିଷ୍କାର କ'ଣ କେବଳ ଗୋଟେ ରାଜନୈତିକ ଚାଲ ଥିଲା? ବିଶ୍ଳେଷକମାନେ କହୁଛନ୍ତି ଏହାର ଅସଲ କାରଣ ହେଉଛି ଟିଏମ୍ସି ଭିତରେ ଚାଲିଥିବା କ୍ଷମତା ପାଇଁ ଲଢ଼େଇ। ଆଉ ଏହି ଲଢ଼େଇ ମୁଖ୍ୟତଃ ଦୁଇ ଜଣଙ୍କ ଭିତରେ, ହୁମାୟୁନ୍ କବୀର ଏବଂ ଫିରହାଦ ହାକିମ। କାରଣ ମୁର୍ଶିଦାବାଦରେ 70%ରୁ ଅଧିକ ହେଉଛି ମୁସଲିମ ଜନସଂଖ୍ୟା। ଆଉ ଏହି କାରଣରୁ ଏହି ଅଞ୍ଚଳର ନେତୃତ୍ୱ ପାଇଁ ଲଢ଼େଇ ଏତେ ଜୋରଦାର ହୋଇଛି। କିନ୍ତୁ କଥାଟା ଖାଲି ରାଜନୀତିରେ ସୀମିତ ନୁହେଁ, ଏହାର ନାଁ ଆଉ ତାରିଖ ଜାଣିଶୁଣି ବଛାଯାଇଛି। ଦେଖନ୍ତୁ, ବାବ୍ରି ମସ୍ଜିଦ ନା ଆଉ ଡିସେମ୍ବର 6 ତାରିଖ, ଦୁଇଟା ଯାକ ଇତିହାସର ବିବାଦ ସହ ଜଡ଼ିତ। ଜଣେ ବିଶ୍ଳେଷକଙ୍କ କହିବା କଥା, ଏହା ସୁପ୍ରିମକୋର୍ଟଙ୍କ ରାୟକୁ ଖୋଲାଖୋଲି ଭାବେ ପରିହାସ କରୁଛି। ଏମିତିକି ବିଶ୍ଳେଷକମାନେ ଦାବି କରୁଛନ୍ତି ଯେ ବାବରଙ୍କର ବଙ୍ଗ ସହିତ କୌଣସି ଐତିହାସିକ ସମ୍ପର୍କ ହିଁ ନାହିଁ। କିନ୍ତୁ ରିପୋର୍ଟରେ ଏହାଠୁ ବି ଆହୁରି ଗମ୍ଭୀର କଥା କୁହାଯାଇଛି। ଅଭିଯୋଗ ହେଉଛି ଯେ ବଙ୍ଗାଳରେ ଏକ ନୂଆ ସ୍ୱତନ୍ତ୍ର ମୁସଲିମ ରାଜନୈତିକ ଦଳ ଗଢ଼ିବାକୁ ଯୋଜନା ଚାଲିଛି। ଆଉ ଏହି ନୂଆ ଦଳକୁ ସ୍ୱାଧୀନତା ପୂର୍ବର ମୁସଲିମ ଲିଗ୍ ସହିତ ତୁଳନା କରାଯାଉଛି। ରିପୋର୍ଟର ଚେତାବନୀ ହେଲା, ଏହି ଧରଣର ରାଜନୀତି ଦେଶ ପାଇଁ ବହୁତ ବିପଜ୍ଜନକ। ଜଣେ ବିଶ୍ଳେଷକଙ୍କ ମତରେ ଏହାର ଶେଷ ପରିଣାମ ହେବ ଦେଶର ଆଉ ଏକ ବିଭାଜନ। ତେବେ ପ୍ରଶ୍ନ ରହୁଛି, ଏହା କେବଳ ସ୍ଥାନୀୟ କ୍ଷମତା ପାଇଁ ସଂଘର୍ଷ ନା ଏକ ନୂଆ ବିଭାଜନ ଆଡ଼କୁ ଏହା ପ୍ରଥମ ପାଦ?